ପାରମ୍ପରିକ ପିଠା ମଣ୍ଡା ପିଠା, ଯେଉଁଟା ଆମେ ଖୁବ୍ କମ୍ ସମୟରେ ସହଜ ଉପାୟରେ ତିଆରି କରିବା। ଆଜି ଆମେ ସିଧାସଳଖ ଆଜି ପିଠାଟି ତିଆରି କରିବା, ଯାହାକି ଆମକୁ ଚାଉଳର ଚୁନା ତିଆରି କରିବାକୁ ପଡ଼ିବ। ବହୁତ ସଫ୍ଟ ଆଉ ବହୁତ କଅଁଳିଆ, ପାଟିରୁ ପକେଇଲା ମାତ୍ରେ ମିଳିଯିବ, ସେମିତି ପିଠା ଆଜି ଆମେ ତିଆରି କରିବା, ମଣ୍ଡା ପିଠା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଆଗରୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ଏଇ ମଣ୍ଡା ପିଠା ରେସିପି ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଏଠି ସିଝା ମୁଗ ନେଇଯାଇଛି, ଯେଉଁଟା ଆମର ମୁଗଟାର ଚୋପା ଥାଏ। ଚୋପାଟା ଅଳ୍ପ ଅଳ୍ପ ବାହାରି ଯାଇଛି, ତ ଅଳ୍ପ କିଛି ଚୋପା ଚୋପା ରହିଯାଇଛି। ସିଝା ମୁଗ ନେଇଯାଇଛି ଗୋଟେ କପ୍। ମୁଁ ୟାକୁ ସିଝେଇ ଦେଇଥିଲି। ମୁଗ ଦେଲେ ବହୁତ ଟେଷ୍ଟ ଲାଗେ। ନଡ଼ିଆ ପୁର ଠାରୁ ଏ ମୁଗ ନଡ଼ିଆ ମିଶା ପୁର ବହୁତ ଟେଷ୍ଟ। 2 ଚାମଚ ପାଖାପାଖି ସେଇ ମୁଗ ସିଝା ପାଣି ସେଇଆକୁ ଦେଇଦେବା। ଦେଇକି ଟିକିଏ ଗ୍ରାଇଣ୍ଡିଙ୍ଗ କରିଦେବା। ଏତେ ଗ୍ରାଇଣ୍ଡିଙ୍ଗ କରିବାନି, ହାଲକା ଟିକେ ଖଦଡ଼ିଆ ରହିବ, ତ ସେମିତି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏମିତି ଖଦଡ଼ା ଖଦଡ଼ା ଟିକେ ରହୁଥିବ, ଆଉ ପାଣି କରି ପୁରା ବାଟିବା ନାହିଁ। ଏବେ ଆମେ ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସେଇବା। ପ୍ୟାନ୍ଟି ଗରମ ହେଲା ପରେ 2 କପ୍ ପାଣି ଦେଇଦେବା। ଗୋଟେ ବଡ଼ ଗିନାରେ ଗୋଟେ କପ୍ ଚିନି ଦେଇଦେବା ଆଉ ଟିକେ ଭଲସେ ଗୋଳେଇ ନେବା। ଯେହେତୁ ଆମର ପୁର ବନେଇବାର ଅଛି, ତ ବେଶୀ ଶିରା କରିବା ନାହିଁ। ହାଲକା ଟିକେ ମିଠା ଲାଗିବା ପାଇଁ ତ ଶିରା କରିବା। ପିଠାର ବଢ଼ିଆ ବାସ୍ନା ପାଇଁ ଦୁଇଟା ଗୁଜୁରାତି ଛେଚିକି ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ଟିକେ ଭଲସେ ଗୋଳେଇ ନେବା। ଏବେ ଆମର ଶିରା ହୋଇଗଲାଣି। ଦେଖିପାରୁଥିବେ, ବହୁତ ବବଲ୍ସ ବାହାରୁଛି। ସିଝା ମୁଗ ଯେଉଁ ରଖିଥିଲି, ସେ ପେଷ୍ଟକୁ ପୁରା ଦେଇଦେବା ସବୁ ଆଉ ଭଲ ଭାବରେ ଗୋଳେଇ ଦେବା, ଯେମିତି ଶିରା ସହିତ ମୁଗ ପୁରା ମିଶିଯିବ। ମୁଁ ଏଠି ନଡ଼ିଆ କୁରା ନେଇଯାଇଛି କୁରିକି, ତ ଏଠି ଗୋଟେ କପ୍ ଦେଇଦେଉଛି। ଏହାକୁ ଆମେ ଭଲ ଭାବରେ ପୁରା ଗୋଳେଇ ଦେବା। ପାଣି ଅଂଶ ଯେତିକି ଅଛି, ତ ସେଗୁଡ଼ା ପୁରା ଶୁଖିଯିବ, ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା। ଦେଖିପାରୁଥିବେ, କେତେ ପାଣି ଆମର ଥିଲା, ତ ଶୁଖିଗଲାଣି ପୁରା। ଏବେ ପୁରା ଆମର ପୁର ପ୍ରସ୍ତୁତ ହୋଇଗଲା। ମୁଗ ଆଉ ନଡ଼ିଆ ବାଲା ପୁର ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପିଠା ପାଇଁ ତ ପୁର ପ୍ରସ୍ତୁତ ହେଇଗଲା। ଏବେ ଆମେ ପିଠା ପାଇଁ ମୁଁ ଏଠି ଚାଉଳ ଭିଜେଇ ଦେଇଥିଲି। 4-5 ଘଣ୍ଟା ପାଇଁ ଏହାକୁ ଭିଜେଇ ଦେଇଥିଲି। ଯେଉଁଟା ଆମର ଅରୁଆ ଚାଉଳ, ତ ପିଠା କରାଯାଏ ଯେଉଁ ଚାଉଳଟି, ସେଇ ଚାଉଳ। ମାର୍କେଟ ଅରୁଆ ଚାଉଳ ତ ସେଗୁଡ଼ା ପିଠା ଭଲ ହୁଏ ନାହିଁ। ତ ଘରେ ଥିବା ଯେଉଁ ଚାଉଳ, ଅରୁଆ ଚାଉଳ, ସେଇ ପିଠା କରନ୍ତୁ, ବହୁତ ସଫ୍ଟ ହୋଇଥାଏ। ନିଜ ନିଜର କ୍ୱାଣ୍ଟିଟି ହିସାବରେ ଆପଣମାନେ ନେଇପାରିବେ ଚାଉଳ। ଏସବୁକୁ ଦେଇ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଟିକେ 2 ଚାମଚ ପାଖାପାଖି ପାଣି ଦେଇଦେବା। ଏବେ ଆମେ ଭଲସେ ବାଟି ଆଣିବା, ଏକ ଜାଗାକୁ କାଢ଼ି ନେବା। ଏଇଭଳି କନସିଷ୍ଟାନ୍ସିରେ ରହିବା ଦରକାର, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ନେକ୍ସଟ ପ୍ରୋସେସ୍ ହେଲା ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ 2 କପ୍ ପାଣି ଦେଇଦେବା। ଚଟନି ଫସ୍କା ନ ଲାଗିବା ପାଇଁ ମୁଁ ଏଠି ଟିକେ ହାଫ୍ ଚାମଚ ଲୁଣ ଦେଇଦେଇଛି। ଚଟନି ବହୁତ ସଫ୍ଟ ଆଉ ନରମ ହେବା ପାଇଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଆଉ 2 ଚାମଚ ଚିନି ଦେଇଦେବା। ହାଲକା ଟିକେ ମିଠା ଲାଗିବ। ଏହାକୁ ଟିକେ ଭଲସେ ଗୋଳେଇ ନେବା। ପାଣି ଭଲସେ ଟିକେ ଫୁଟିଗଲା ପରେ ଆମେ ଚାଉଳ ପେଷ୍ଟ କରି ରଖିଥିବା ସେ ଆଣକୁ ଦେଇଦେବା। ଗୋଟେ ହାତରେ ଆଣ ପକାଉଥିବା, ଗୋଟେ ହାତରେ ଗୋଳଉଥିବା, ହେଲେ ଲମ୍ପସ୍ ରହିଯିବ, ପିଠା ଭଲ ହେବ ନାହିଁ। ଏମିତି ଆମେ ଗୋଳେଇ ଚାଲିଥିବା। ଏବେ ଆମର ଚଟଣି ପ୍ରସ୍ତୁତ ହେଇଗଲା ପିଠା ତିଆରି କରିବା ପାଇଁ। ଏହାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇକି ରଖିଦେବା। ଏଇ ଚଟଣିକୁ ପୁରା ଥଣ୍ଡା କରିବା ପାଇଁ ଦେବାନି, ହାଲକା ଉଷୁମ ଥିବ। ତ ଏହାକୁ ଭଲସେ ଚକଡ଼ି ନେବା ପୁରା, ଯେମିତି ଲମ୍ପସ୍ କିଛି ନ ରହେ। ଏହାକୁ ଆମେ ଅଳ୍ପ ଅଳ୍ପ ନେଇ ଏବେ ପିଠା ତିଆରି କରିନେବା। ଏମିତି ପିଠା ମଝିରେ ପୁର ଦେଇକି ଏହାକୁ ଭଲ ଭାବରେ ଷ୍ଟଫିଂ କରିନେବା, ଏମିତି ପୁର ବାହାରକୁ ନ ବାହାରେ। ଏମିତି ଆମେ ସବୁ ପିଠାକୁ ଷ୍ଟଫିଂ ଦେଇ ପିଠା ଗଢ଼ି ନେବା ସବୁ। ଏବେ ଆମେ ପିଠା ବାମ୍ଫ ଦେଇକି ଭଲସେ ସିଝେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଇଟିଲି ପ୍ୟାନ୍ ବସେଇଛି, ଯେଉଁଟା ଆମର ଇଟିଲି ତିଆରି କରାଯାଏ। ପିଠା ନ ଲାଗିବା ପାଇଁ ମୁଁ ଏଠି ଟିକେ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇ ସାରିଲା ପରେ ଏସବୁ ପିଠା ତିଆରି କରିଥିବା, ତ ଏସବୁ ପିଠାକୁ ଦେଇଦେବା। ଭଲସେ କଭର୍ କରିନେବା, ଯେମିତି ତାର ବାଷ୍ପଟା ବାହାରକୁ ନ ବାହାରେ। ଫଳରେ ଭଲ ଭାବରେ ସିଝିଯିବ ଆମର ପିଠା। ଏବେ ଆମର ପିଠା ତିଆରି ହୋଇଗଲା। ମୁଁ ଏଇ ପିଠାଟି ପ୍ରଥମ ଥର ପାଇଁ ତିଆରି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପିଠାଟି ବହୁତ ସଫ୍ଟ ହୋଇଥିଲା, ବହୁତ ନରମ ହୋଇଥିଲା। ନଡ଼ିଆ ପୁର ଠାରୁ ଟିକେ ଡିଫରେଣ୍ଟ ଥିଲା। ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।